ଜୟ ମା ସମଲେଇ। ଆଜି ପବିତ୍ର ମାହାଳିଆ ପାଟନାଗଡ଼ର ପ୍ରତିଷ୍ଠିତ ଦେବୀ ମା ପାଟଣେଶ୍ୱରୀ ସମଲେଶ୍ୱରୀ ସମଲେଶ୍ୱରୀ ସ୍ଥାପନ ପାଇଛନ୍ତି। ଆଜି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ, ଏହି ଧବଳମୁଖୀ ବେଶ ଦେଖିଲେ ଭକ୍ତମାନଙ୍କର ଆନନ୍ଦ ପାଏ ଆର ପୁଣ୍ୟ ଲାଭ ମିଳିଥାଏ। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କୁ ପଚରାମା ସେ କାଣା କହୁଛ। ଶୁଭକାନ୍ତ ଦେବ ଭାଇ, ଆଜି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦେଖ କେନ୍ତା ଲାଗ୍ଲା, କେନ୍ତା କହନ୍ତୁ। ହଁ, ବହୁତ ମାନେ ଭଲ ଲାଗ୍ଲା। ବର୍ଷରେ ଇ ଯେନ୍ ଦିନ ମହାଳୟାଟା ଯେନ୍ଟା ଅଛେ, ମାନେ ପାପନାଶିନୀ ଗଙ୍ଗା ରୂପରେ ମାଆ ଧବଳମୁଖୀ ଭେଷ ନେସନ୍, ଆଉ ଏଇଟା ଦର୍ଶନ କରିକରି ବହୁତ ଇଟା ସମସ୍ତେ ବର୍ଷେ ମାନେ ପୁରା ଯୁଗି ଥିସନ୍ ଏଇ ଦିନଟାକେ, ଆଉ ବି ବହୁତ ମାନେ ଭଲ ଲାଗ୍ସି ଏଇ ଅବତାରଟା ତାଙ୍କର ମାଆଙ୍କର। ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କୁ ପଚରାମା ସେ କାଣା କହୁଛନ୍। ବହୁତ ଖୁସି ଲାଗ୍ଲା, ମାଆଙ୍କର ଦର୍ଶନ ବର୍ଷକୁ ଥରେ ମିଳିଥାଏ, ଏଇ ଅପୂର୍ବ ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କେତେ ଖୁସି ପାଇଲ ଦର୍ଶନ କଲ? ବହୁତ ଖୁସି ମିଳିଲା ମାଆଙ୍କର ଦର୍ଶନ ମିଳିବାରୁ। ସୁରୁଖୁରୁରେ ଦର୍ଶନ କଲ? ହଁ। ଆମ ପାଖରେ ଆଉ କିଛି ଭକ୍ତ ଅଛନ୍, ଆସନ୍ତୁ ତାଙ୍କୁ ପଚରାମା ସେ କାଣା କହୁଛ। ସାର୍, ଆଜି ମାଆଙ୍କର ଧବଳମୁଖୀ ବେଶ ଦେଖିଲେ କେନ୍ତା ଲାଗ୍ଲା ଆପଣଙ୍କୁ, ଆର କାଣା ମନସ୍କାମନା କଲେ? ବହୁତ ବଢ଼ିଆ ଲାଗ୍ଲା। ପାଟନାଗଡ଼ରେ ଏଇଟା ଗୋଟେ ତାର ମାନେ ପ୍ରତିବର୍ଷ ଭଳିଆ ଯେନ୍ଟା ହେଉଥିଲା, କିନ୍ତୁ ଏ ବର୍ଷଟା ଆଉ ଟିକେ ବହୁତ ଭଲ ଲାଗ୍ଲା, ଆଉ ଗୋଟେ ଖୁସି ଲାଗ୍ଲା ମନରେ, ଗୋଟେ ଆନନ୍ଦ ଉତ୍ସାହ ହେଇକିରି ଆମେ ଯେତେବେଳେ ଗୋଟେ ଦଶହରାଟେ ଆସୁଛେ ସେ ଟାଇମ୍ରେ ଯଦି ଧବଳମୁଖୀ ବେଶଟା ହେଉଛେ ବୋଲେ ସେଥିରେ ଆମର ବହୁତ ମାନେ ଗର୍ବର ବିଷୟ, ଆଉ ଗୋଟେ ଭଲ ଲାଗ୍ଲା ମାନେ ଆମର ଗଡ଼ଭିତରରେ ପାଟନାଗଡ଼ର ଗୋଟେ ଏଇଟା ଗୋଟେ ମାନେ ପ୍ରଥା ଅନୁସାରେ ପ୍ରତିବର୍ଷ ଯେନ୍ତା ଗୋଟେ ହେଇଚାଲୁଛେ ସେନ୍ତା ହେଇକିରି ଏଇଟା ମାନେ ଗୋଟେ ଆମକୁ ନିଜକୁ ଗୋଟେ ଖୁସି ଦେଉଛେ, ମନକେ ଗୋଟେ ଆନନ୍ଦ ଦେଉଛେ। ଆଉ ଯେହେତୁ କରୋନା ଦୁଇ ବରଷ ବନ୍ଦ ଥିଲା, ମାଆଙ୍କୁ ଦର୍ଶନ ନେଇ କରିପାରୁଥିଲେ, ଯେହେତୁ କରୋନା ହଟିଗଲା, ଏଥର କେନ୍ତା କେତେ ଲାଗୁଛେ? ଏଥର ବହୁତ ବଢ଼ିଆ ଲାଗୁଛେ, ଲୋକଙ୍କର ଭିଡ଼ ବି ଏଥର ଟିକେ ବେଶୀ ହେବା, ଆଉ ମୁଇଁ ଆଶା କରୁଛେ ଏଇଟା ମାନେ ପର୍ବଟା ଆଉ ଟିକେ ତାର ମାନେ ଯଦି ସୁନ୍ଦର ହିସାବରେ ଯଦି ଜାକଜମକରେ କରାହେତା ବୋଲେ ଆଉ ଟିକେ ବଢ଼ିଆ ହେତା। ଆମ ପାଖରେ ଆଉ କିଛି ଭକ୍ତ ଅଛନ୍, ଆସନ୍ତୁ ତାକୁ ପଚାରମା ସେ ଧବଳମୁଖୀ ଦର୍ଶନ ସାରିଲେନ ସେ କାଣା କହୁଛନ୍। ଭାଇ, ଆଜି ଧବଳମୁଖୀ ବେଶ ମାଆଙ୍କର ଦେଖିଲ, କେତେ ଉପଭୋଗ କଲ, ଆର କାଣା ମନସ୍କାମନା କଲ? ବହୁତ ବହୁତ ପୁଣ୍ୟ ପୁରା ଲାଗ୍ଲା, ଆଜି ବର୍ଷକେ ପୁରା ମାଆଙ୍କୁ ଦର୍ଶନ କଲୁ, ଯେନ୍ଟାକି ଧବଳମୁଖୀ ଆମର କୁଆଁରୀ ପାଟନା ଦେଖ୍ବାର୍ ଲାଗି ଆମେ ବର୍ଷ ବର୍ଷ ଯୁଗିଥିସୁଁ, ସେଥିର୍ଲାଗି ଆମେ ଆଜି ଦର୍ଶନ ପାଇଲୁ, ତାର ଦର୍ଶନ ପାଇ ଆମକୁ ପୁରା ବହୁତ ପୁଣ୍ୟ ଲାଗ୍ଲା ଆଜି, ଯେନ୍ଟାକି ଆମେ ବହୁତ ଖୁସି ଆନନ୍ଦ ଉପଭୋଗ କରୁଛୁ। ଯେହେତୁ କରୋନା ହେଇଥିଲା, କରୋନାରେ ଦୁଇ ବରଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କଟକଣା କରାଯାଇଥିଲା, ଆପଣମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ, ଏ ବର୍ଷ କରୋନା କଟକଣା ହଟିଛି, ଏଥର ଦର୍ଶନରୁ ଦର୍ଶନ ପାଇବାକୁ ପାଉଛନ୍, ଆପଣ କେତେ ଖୁସି ଅଛନ୍? ଆମେ ବହୁତ ବହୁତ ଖୁସି ଅଛୁ, ପାଟନାଗଡ଼ବାସୀ ଲୋକ ବି ବହୁତ ଖୁସି ଅଛନ୍, ଯେନ୍ଟାକି ଆମର ପାଟନାଗଡ଼ ବହୁତ ବର୍ଷ ଧରି ଚାଲିଯାଉଛି ଏଇ ପରମ୍ପରାଟା ଦଶହରାର, ଯେନ୍ଟାକି କୁଆଁରୀ ପାଟନା ବେଳେ ଲୋକ ଜାଣୁଛନ୍, ସେମାନେ ଲୋକ ଯୁଗିଛନ୍ ଯେ ଯାତ୍ରା ହେଲେ ଆମେ କେନ୍ତା କିନ୍ ମାଆଙ୍କର ଦେବତା ଯାତ୍ରା ଦେଖ୍ମୁ, ସେ ଜିନିଷ ସବୁ ଦର୍ଶନ କରମୁ ବୋଲି ଲୋକଙ୍କର ମନ ଭିତରେ ବହୁତ ଉତ୍ସାହ ଅଛି। ଆମେ ପଚାରିଲୁ ଭକ୍ତମାନଙ୍କର, ଲୋକଙ୍କ ଉପରେ ବହୁତ ଉତ୍ସାହ ଦେଖାଯାଇଛି। ପାଟନାଗଡ଼ ଗଡ଼ ଭିତରରୁ ସଦାଶିବ ସରାଫ, ଅର୍ଗସ ନ୍ୟୁଜ୍।